ମୋ ନାଁ ଶିବଶଙ୍କର ଦାସ, ଏ ବରଗଡ଼ର ପୁରୋହିତ ଏବଂ ମନ୍ଦିରର ପୁରୋହିତ। ଆଜି ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ ସରିଗଲା। ଇଟା ଚନ୍ଦ୍ରଘଣ୍ଟା ବେଶ ଆଜି ହେବା। ତୃତୀୟ ଚନ୍ଦ୍ରଘଣ୍ଟି, ଚନ୍ଦ୍ରଘଣ୍ଟା ବେଶରେ ଆଜି ଦେବୀଙ୍କୁ ପୂଜା କରାହେବା। ତୃତୀୟ ଦିବସ ପୂଜା ହେବା। ଆଜି କାର୍ଯ୍ୟକ୍ରମ ତୁମର ଆମର ସୂର୍ଯ୍ୟ ପୂଜା ପହଲା ହେବା, ତାହେଲେ ତୁମର ଦ୍ୱାରପାଳ ପୂଜା ହେବା, ଚଣ୍ଡୀ ପୂଜା ହେବା। ଚଣ୍ଡୀ ପୂଜା ହେଇକରି ଦେବୀଙ୍କର ସେ ଫେର ବାଟେ ବାଟେ ଫେରି ପୂଜା ହେବା। ତାପରେ ଯାଇ ଭିତରକେ ଯିମୁ। ଭିତରକେ ଗଲେ ଫେରେ ଚନ୍ଦ୍ରଘଣ୍ଟା ପୂଜା, ଦେବୀଙ୍କର ଚନ୍ଦ୍ରଘଣ୍ଟା ପୂଜା ହେବା। ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଲ୍ସି। ମୁକ୍ତି ପାଇବି ସମସ୍ତେ, ଯିଏ ଆସିକରି ଦର୍ଶନ କରିକି ଯିବା ମୁକ୍ତି ପାଇବେ। ମୋର ନାଁ ସୁଭାଷ ଚନ୍ଦ୍ର ସାହୁ। ଦେଖନ୍ତୁ, ଆଜି ମାଆଙ୍କର ଚନ୍ଦ୍ରଘଣ୍ଟା ବେଶ ଅଛି। ଆମର ଅନେକ କିଛି ମାନସିକ ନେଇକରି ଆମେ ପୂଜାରେ ହୋମ ଯଜ୍ଞରେ ବସୁଛୁ। ଆମର ଆନ୍ତରିକତାରୁ ଆମେ ମାଆଙ୍କୁ ମାନସିକ କରିଛୁ, ଯେନ୍ଟାକି ଆମକୁ ମାନେ ମାଆଙ୍କର ବି ଆଶୀର୍ବାଦ ଅଛି ଆମର ଉପରେ। ମୁଁ ବହୁତ ଖୁସି ଅଛୁ ଆମେ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ବି ଆମର ମାଆଙ୍କର ଦର୍ଶନ ପୂଜା ହେଇପାରୁଛେ ଆଉ ଦର୍ଶନ ବି ହେଇପାରୁଛେ ଆଉ ଆମେ ହୋମ ଯଜ୍ଞରେ ବସି ପାରୁଛୁ। ଏଥିଲାଗି ଆମେ ବହୁତ ଖୁସି ଅଛୁ। ବେଶ ତ ସବୁ ପ୍ରକାର ଅଛି। ଚନ୍ଦ୍ରଘଣ୍ଟା ବେଶ ଅଛି, କୁଷ୍ମାଣ୍ଡ ବେଶ ଅଛି, କାର୍ତ୍ତିକେୟନ ବେଶ, ବହୁତ ବେଶ ଅଛି। ବାକି ଚନ୍ଦ୍ରଘଣ୍ଟା ବେଶରେ ମାଆଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ହେସି ବୋଲି ଭକ୍ତଙ୍କ ବିଶ୍ୱାସ ଅଛି।